ପିଲା ଦିନ କାହାଣୀ ସେ ପିଲା ଦିନ କାହାଣୀ ମୋ କଣ୍ଢେଇ ରାଜା ଥିଲା ମୋ କଣ୍ଢେଇ ରାଜା ଥିଲା ତୋ କଣ୍ଢେଇ ରାଣୀ মনে পড়ে আজি মোর সেই পিলা দিন কাহাণী সেই পিলা দিন কাহাণী ତାକୁ ସେ ମିକ୍ସ କରିଦେଲା। ତାପରେ ମୋତେ ଆଣିଦେଲା ଖାଇବା ଲାଗି। ମୋର ଅବସ୍ଥା ପୁରା ବାର ଯାଇଥିଲା ଆମ୍ବ ଖଟା ଖାଇକି। ତାପରେ ମୋର ଗୋଟେ ସାନ ହେଇଥିଲା ତାକୁ ନେଇକି ଦେଲା ପୁରା ମସ୍ତ। ତାପରେ ନିଜେ ଖାଇକି ସେ ଆତ୍ମାକୁ